ରଥଯାତ୍ରା ସମୟରେ ଅର୍ଗସ୍ ନ୍ୟୁଜ୍ ଏବଂ ପଣ୍ଡା ଟ୍ରାଭେଲ ମାର୍ଟ ତରଫରୁ କ୍ୱିଜ୍ କଣ୍ଟେଷ୍ଟ କରାଯାଇଥିଲା। ଅନେକ ଭାଗ୍ୟଶାଳୀ ବିଜେତା ମଧ୍ୟ ପ୍ରଶ୍ନରୁ ସଠିକ୍ ଉତ୍ତର ଦେଇଥିଲେ ଏବଂ ଗିଫ୍ଟ ହାମ୍ପର ମଧ୍ୟ ପାଇଥିଲେ। ଆମ ସହିତ ଅଛନ୍ତି ପୁରୀର ପ୍ରଦୀପ ଦାସ, ଯିଏକି ଅର୍ଗସ୍ର ଭାଗ୍ୟଶାଳୀ ବିଜେତା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଆମେ ଜାଣିବାକୁ ଚାହିଁବୁ ରଥଯାତ୍ରା ସମୟରେ ଆପଣଙ୍କୁ ଯେଉଁ ଅଧରପଣା ସମୟରେ ଯେଉଁ କ୍ୱେଶ୍ଚିନ୍ ପଚରା ଯାଇଥିଲା, ସେ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଥିଲା ଏବଂ ପର୍ଟିକୁଲାର କ୍ୱେଶ୍ଚିନ୍ଟି କ'ଣ ଥିଲା? ଅଧରପଣା ଦିନ ପଚରା ଯାଇଥିଲା ଯେ କାନପତା ହନୁମାନ ମନ୍ଦିରର କେଉଁ ଦ୍ୱାରରେ ଅବସ୍ଥିତ। ମୁଁ ତାର ଉତ୍ତର ଦେଇଥିଲି ପଶ୍ଚିମ ଦ୍ୱାର। ଆଉ ସବୁଠୁ ଖୁସି ଲାଗିଥିଲା ଯେ ମୋତେ ଗୋଟେ ଫୋନ୍ ଆସିଥିଲା ଯେ ଆମେ ଅର୍ଗସ୍ ଟିଭିରୁ କହୁଛୁ, ଆଉ ଆପଣ ସେଦିନର ସେଇଟା ଥିଲା ଶେଷ ପ୍ରଶ୍ନ, ଅଷ୍ଟମ ନମ୍ବର ପ୍ରଶ୍ନ, ଆଉ ଆପଣ ଏଥିରେ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି, ଆପଣ ଗୋଟେ ଫଟୋଟେ ପଠାନ୍ତୁ ଯେଉଁଟାକି ଟିଭିରେ ଦେଖା ହେବ। ମୁଁ ମଧ୍ୟ ସାଥିସାଥି ବହୁତ ଖୁସି ହୋଇଯାଇଥିଲି ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଫଟୋ ଦେଇଥିଲି ଯେଉଁଟାକି ଟିଭିରେ ବି ଦେଖାଇଥିଲା। ଟିଭିରେ ଦେଖାଇଲା ପରେ ମୁଁ ଏବଂ ମୋ ପରିବାର ପୁରା ଖୁସିରେ ଗଦଗଦ ହୋଇଯାଇଥିଲୁ। ବଡ଼ କଥା ହେଉଛି ରଥଯାତ୍ରାର ସମସ୍ତ ପ୍ରସାରଣ, ରଥଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସବୁ ନୀତିଜ୍ଞାତ ଅର୍ଗସ୍ ନ୍ୟୁଜ୍ ମଧ୍ୟ ଲଗାତାର ଭାବେ ନିରନ୍ତର ଭାବେ ଖବର ପ୍ରସାରଣ କରିଥିଲା, ଯାହାକି ଆପଣମାନଙ୍କୁ ଦେଖିବାକୁ ସୁବିଧା ହୋଇଥିଲା। କାରଣ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ୍ କଟକଣା ରଥଯାତ୍ରା ହେଲା, କୌଣସି ଭକ୍ତ ଶ୍ରଦ୍ଧାଳୁ ବାହାରକୁ ଯାଇପାରିଲେନି କାରଣ ବଡ଼ଦାଣ୍ଡ ପାଖରେ ମଧ୍ୟ ଆପଣଙ୍କ ଘର। କିନ୍ତୁ ବଡ଼ କଥା ହେଉଛି ଯେଉଁ ଲଗାତାର ପ୍ରୟାସ ଅର୍ଗସ୍ ନ୍ୟୁଜ୍ କରିଛି ପଣ୍ଡା ଟ୍ରାଭେଲ ମାର୍ଟ ଜରିଆରେ, ଯେଉଁ କ୍ୱିଜ୍ କଣ୍ଟେଷ୍ଟ, ତାକୁ ନେଇ ଆପଣ କେତେ ସାଟିସ୍ଫାଏଡ୍ ଅଛନ୍ତି? ମୁଖ୍ୟ କଥା ହେଉଛି ପ୍ରାଇସ୍ଟା ଛୋଟ ବଡ଼ରେ କିଛି କଥା ନାହିଁ, କିନ୍ତୁ ଅର୍ଗସ୍ ଟିଭି ମାଧ୍ୟମରେ ଆମେ ଯେଉଁ ପ୍ରତ୍ୟେକ ଦିନ ଦେଖିପାରିଲୁ ରଥଯାତ୍ରାର ସମସ୍ତ ଜିନିଷ, ଘରର ମାନେ ମନ୍ଦିରର 1.5 କିଲୋମିଟର ଦୂରରେ ଆମ ଘର ଥାଇକରି ମଧ୍ୟ ଆମେ ଯାଇପାରିଲୁନି କୋଭିଡ଼ କଟକଣା ସକାଶେ। କିନ୍ତୁ ଅର୍ଗସ୍ ଟିଭି ଲଗେଇକରି ଦେଖିଲୁ ମାନେ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରିକିରି ଯେ ତୁମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ସବୁ ଜିନିଷ ଦେଖିପାରିଲୁ। ବିଶେଷ କରି ଆମେ ଅଧରପଣା, ସୁନାବେଶ, ଆଉ ନୀଳାଦ୍ରି ବିଜେ ସବୁ ଆରାମରେ ଦେଖିପାରିଲୁ। ସେଇଟା ହେଉଛି, ସେଥିପାଇଁ ମୁଁ ଅର୍ଗସ୍ ଟିଭିକି ଗୋଟେ ମାନେ ବିରାଟ ଧନ୍ୟବାଦ ଦେବି। ଖାଲି ସେତିକି ନୁହଁ, ସମସ୍ତେ ତ ଆଗକୁ ଆସୁନାହାନ୍ତି, ମାନେ ପଶ୍ଚାତରେ ବି ଯେଉଁମାନେ କର୍ମଚାରୀମାନେ ରହିକରି ଆମମାନଙ୍କୁ ଏତେ ଆପ୍ୟାୟିତ କଲେ, ବିଶେଷ କରି ଓଡ଼ିଶାର 4.5-4.5 କୋଟି ଭାଇ ଭଉଣୀମାନେ ସମସ୍ତେ ଅର୍ଗସ୍ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦେଖିପାରିଲେ, ସେଥିପାଇଁ ମୁଁ କୃତଜ୍ଞ। ଧନ୍ୟବାଦ ଆପଣଙ୍କୁ। ମୁଁ ପ୍ରଥମେ ସେ ଗିଫ୍ଟ ହାମ୍ପର ଦେବାକୁ ଚାହିଁବି, ଯେହେତୁ ଆପଣ ଭାଗ୍ୟଶାଳୀ ବିଜେତା ଅଛନ୍ତି। ଆଉ ବହୁତ ବହୁତ ଶୁଭେଚ୍ଛା ଅର୍ଗସ୍ ନ୍ୟୁଜ୍ ତରଫରୁ। ଆଉ ବଡ଼ କଥା ହେଉଛି ଆପଣ କୁହନ୍ତୁ କେତେ ସାଟିସ୍ଫାଏଡ୍ ଆପଣ ଅର୍ଗସ୍ ନ୍ୟୁଜ୍ ଦେଖି, କାରଣ ଅର୍ଗସ୍ ନ୍ୟୁଜ୍ ସଦାବେଳେ ଲୋକଙ୍କ ସାଥିରେ ରହେ, କେବଳ ମହାପ୍ରଭୁଙ୍କ ନୀତିକାନ୍ତି ନୁହଁ, ସବୁ ସମସ୍ୟାରେ ମଧ୍ୟ ଲୋକଙ୍କ ପାଖରେ ଠିଆ ହୁଏ, ତ ଆପଣ ଅର୍ଗସ୍ ନ୍ୟୁଜ୍କୁ କେତେ ଦୂର ଲାଇକ୍ କରନ୍ତି? ଆମେ ତ ମାନେ ଯଦି 100 କୁହାହେବ 100 ବି ଦିଆଯିବ, କିନ୍ତୁ ମାନେ ୟା ଦେହରେ ଆମେ ବହୁତ ନ୍ୟୁଜ୍ ମଧ୍ୟ ସାଙ୍ଗେ ସାଙ୍ଗେ ପାଇପାରୁଛୁ, ମାନେ ଦୈନନ୍ଦିନ ନ୍ୟୁଜ୍ ମଧ୍ୟ ବି ହଠାତ୍ ଯେଉଁ ଜିନିଷ ବି ଆମ ଘର ପାହାନ୍ତାରେ ବି ଘଟୁଛି, ତାକୁ ମଧ୍ୟ ଆମେ ଅର୍ଗସ୍ ଟିଭି ମାଧ୍ୟମରେ ସାଥିସାଥି ପାଇପାରୁଛୁ। ସବୁଠୁ ବଡ଼ କଥା ହେଉଛି ମୋବାଇଲ ଆପ୍ରେ ମଧ୍ୟ ଅର୍ଗସ୍ ନ୍ୟୁଜ୍ ଉପଲବ୍ଧ ହୋଇଛି। ମୋବାଇଲ ଆପ୍ ଗୋଟେ ସୁବିଧା ବୋଲି ବି ଆମେ କହିପାରୁ, କାରଣ ସମସ୍ତଙ୍କ ପକ୍ଷରେ ଟେଲିଭିଜନ ଦେଖିବା ସମ୍ଭବ ନୁହଁ, ତ ମୋବାଇଲ ଆପ୍କୁ ଆପଣ କେତେ ଦୂର ବ୍ୟବହାର କରନ୍ତି? ମୋବାଇଲ ଆପ୍ରେ ତ ଏବେ ବି ମୁଁ ସେ ଆପ୍ଟା ଲୋଡ଼୍ କରିକି ରଖିଛି, ଏବଂ ଯେତେବେଳେ ମଧ୍ୟ ଟିଭିରେ କୌଣସି ପ୍ରୋବ୍ଲେମ୍ ହୁଏ, କାରଣ ମୋର ଟାଟା ସ୍କାଏ ଯେତେବେଳେ ବର୍ଷା ଫର୍ଷା ପବନ ପବନ ହେଉଛି କଟିଯାଉଛି ଟିଭି, ଆପ୍ଟା ଲୋଡ଼୍ କରିବା ଦ୍ୱାରା ଆପ୍ ଦେହରୁ ଆମେ ଆରାମରେ ଟିଭି ମାନେ ମୋବାଇଲ ମାଧ୍ୟମରେ ଆମେ ସବୁ ନ୍ୟୁଜ୍ ଜାଣିପାରୁଛୁ। ଆଉ କ୍ୱିଜ୍ କଣ୍ଟେଷ୍ଟ କରାଯାଇଥିଲା ରଥଯାତ୍ରା ସମୟରେ, ବିଶେଷ କରି ଯେଉଁ ଆପଣ କହୁଥିଲେ ଦେବସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅର୍ଗସ୍ ଯେଉଁ କ୍ୱିଜ୍ କଣ୍ଟେଷ୍ଟ କରିଥିଲା, ସେ କ୍ୱିଜ୍ କଣ୍ଟେଷ୍ଟକୁ ନେଇକି ଆପଣଙ୍କ ମତ କ'ଣ, ଏହା କେତେ ଦୂର ହେବା ଆବଶ୍ୟକ ଥିଲା, କେତେ ଦୂର ଠିକ୍ ଥିଲା, କାରଣ ଲୋକମାନେ ମଧ୍ୟ ଘରେ ବସି ମହାପ୍ରଭୁଙ୍କ ତମାମ ନୀତିକାନ୍ତି ଜାଣିପାରିବେ ଏବଂ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ଏହାର ପୁରସ୍କାର ପାଇବାର? ଏଇଟା ତ ଗୋଟେ ବଢ଼ିଆ ଜିନିଷ, କାହିଁକିନା ପ୍ରତ୍ୟେକ ଦିନ ଯେଉଁ 7-8 ପ୍ରଶ୍ନ ପଚରା ହେଲା ବା 10-12 ପ୍ରଶ୍ନ ପଚରାଗଲା, ସମସ୍ତେ ଯେ ସବୁ ଜିନିଷ ଜାଣିଥିବେ ସେ କଥା ମାନେ ନାହିଁ, ତେଣୁ ବହୁତ ପୁରୀ ଲୋକ ମଧ୍ୟ ବି ବହୁତ ଜିନିଷ ଜାଣିନଥିବେ, ତେଣୁ ଅର୍ଗସ୍ ଟିଭି ମାଧ୍ୟମରେ ଏଇ ଯେଉଁ ଜିନିଷଟା ପଚରାଗଲା, କିଏ କେଉଁଟା ଜାଣିନଥିଲା ସେ ମଧ୍ୟ ଜାଣିପାରିଲା ନା, ତେଣୁ ସମସ୍ତଙ୍କୁ ଏଇଟା ବର୍ତ୍ତମାନ ବହୁତ ଭଲ ଲାଗିଥିବ, ଆମକୁ ତ ଭଲ ଲାଗିଲା, ନିଶ୍ଚୟ ସମସ୍ତଙ୍କୁ ଏଇଟା ଭଲ ଲାଗିଥିବ। ଆଉ କ'ଣ, ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବରେ ଆମ ସହିତ ଥିଲେ ପ୍ରଦୀପ ଦାସ, ଯିଏକି ଭାଗ୍ୟଶାଳୀ ବିଜେତା କ୍ୱିଜ୍ କଣ୍ଟେଷ୍ଟରେ, ଏବଂ ନିହାତି ଭାବରେ ଆମେ କହିପାରିବା ଆମେ ଶେଷ ପ୍ରତିକ୍ରିୟା ମଧ୍ୟ ତାଙ୍କର ନେବା। ଆଜ୍ଞା, ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ଟି ପଚରାଯାଇଥିଲା ଆମେ ଆଉଥରେ ଜାଣିବାକୁ ଚାହିଁବୁ, ଆମ ଦର୍ଶକ ଜାଣିବାକୁ ଚାହିଁବେ, ସେ କ୍ୱେଶ୍ଚିନ୍ଟି କ'ଣ ଥିଲା ଏବଂ ତା'ର ପର୍ଟିକୁଲାର ଆନ୍ସର୍ଟି କ'ଣ ଥିଲା? କ୍ୱେଶ୍ଚିନ୍ ଥିଲା ଶ୍ରୀମନ୍ଦିରର କେଉଁ ଦ୍ୱାରରେ କାନପତା ହନୁମାନ ଅଛନ୍ତି, ଏବଂ ମୁଁ ଉତ୍ତର ଦେଇଥିଲି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଆପଣଙ୍କର ଯେଉଁ ମନ୍ଦିର ଭିତରେ ଯେଉଁ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ ପାଖରେ କାନପତା ହନୁମାନ ଅଛନ୍ତି, ତା'ର ସିଧାରେ ରହିଛି ଆପଣଙ୍କର ନୀଳାଚଳ ଉପବନ, ତେଣୁ ଉତ୍ତର ଠିକ୍ ହେଇଥିଲା ଏବଂ ମୋତେ ମାନେ ଭାଗ୍ୟଶାଳୀ ଭାବରେ ବାଛିଥିଲେ। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରଦୀପ ଦାସଙ୍କର ପ୍ରତିକ୍ରିୟା, ଯେତେବେଳେ ସେ ଉତ୍ତରଟି ଠିକ୍ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଅର୍ଗସ୍ ତରଫରୁ ଫୋନ୍ ଆସିଥିଲା, ଅତି ଖୁସି ହୋଇଯାଇଥିଲେ ଏବଂ ଆଜି ସେ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି, ତାଙ୍କୁ ମଧ୍ୟ ଅର୍ଗସ୍ ନ୍ୟୁଜ୍ ଏବଂ ପଣ୍ଡା ଟ୍ରାଭେଲ୍ ମାର୍ଟ ତରଫରୁ ଗିଫ୍ଟ ହ୍ୟାମ୍ପର ଆମେ ପ୍ରଦାନ କରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କ ସେ ଗୋଟିଏ ପ୍ରତିକ୍ରିୟା ରହୁଛି, ଅର୍ଗସ୍ ନ୍ୟୁଜ୍କୁ ସମସ୍ତେ ଭଲ ପାଉଛନ୍ତି, କାରଣ ଅର୍ଗସ୍ ନ୍ୟୁଜ୍ କେବଳ ଯେ ମହାପ୍ରଭୁଙ୍କ ନୀତିକାନ୍ତି ଦେଖାଏ ତାହା ନୁହେଁ, ଲୋକଙ୍କର ବିସ୍ତୃତ ସମସ୍ୟାର ମଧ୍ୟ ସମାଧାନ କରେ ଏବଂ ଅର୍ଗସ୍ ନ୍ୟୁଜ୍ର ଏ ନିରନ୍ତର ପ୍ରୟାସ ମଧ୍ୟ ଆଗକୁ ଜାରି ରହିବ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।